Hello everyone, welcome back to my mini vlog. ଆଶା କରୁଛି ସମସ୍ତେ ଭଲରେ ଥିବେ। ଏଇ ଭିଡ଼ିଓଟି ହେଲା ଫ୍ରାଇଡ଼େ ନାଇଟ୍ର ଭିଡ଼ିଓ। ତ ନାଇଟ୍ରେ ସମସ୍ତେ ଖାଇସାରିଲା ପରେ ସବୁ ବାସନ ଧୋଇଲି, ତାପରେ କିଚେନ୍ ରୁମ୍ କ୍ଲିନ୍ କଲି। ତାପରେ ନେକ୍ସଟ ଡେ ପାଇଁ ମୁଁ ଚଣାକୁ ଏଇଠି ଭିଜେଇକି ରଖିଛି ମର୍ଣ୍ଣିଂରୁ ବ୍ରେକଫାଷ୍ଟ କରିବା ପାଇଁ। ଏଇଟା ହେଉଛି ନେକ୍ସଟ ଡେ ଭିଡ଼ିଓ। ମର୍ଣ୍ଣିଂରୁ ଟାଇମ୍ ଭୋର 4ଟାରୁ ସେଇ 4:30 ଭିତରେ ହେଇଥିବ। ଦେଖନ୍ତୁ କେତେ ଅନ୍ଧାରିଆ ହେଇଛି। ମୁଁ ଏଇ ଭିଡ଼ିଓଟି ଏଇଥିପାଇଁ କଲି। ଦେଖନ୍ତୁ ସାଙ୍ଗମାନେ, ଏଇଠି ବି ଗୋଟେ ଆଣ୍ଟି ଭୋରୁ ସକାଳୁ ଉଠିକି ଫୁଲ ତୋଳୁଛନ୍ତି ପୂଜା କରିବା ପାଇଁ। ମୁଁ ଏଇଥିପାଇଁ ମୁଁ ଏଇ ଭିଡ଼ିଓଟି କଲି ସାଙ୍ଗମାନେ, ଗୋଟେ ଗୃହିଣୀକୁ କେତେ କଥା ଶୁଣିବାକୁ ପଡ଼ୁଛି। ଗୃହିଣୀ ତ ଘରେ ରହେ, ସେ କ'ଣ କାମ କରେ? ଏଇ ଗୋଟିଏ କଥା ଜଣେ ଗୃହିଣୀର ମନକୁ କେତେ କଷ୍ଟ ଦିଏ, ତାହା ବୋଧେ କହିବା ଆଉ ସହିବା କଷ୍ଟକର ହୋଇଯାଏ। ସେ ସକାଳୁ ଉଠି ଘରର ସମସ୍ତଙ୍କ ପାଇଁ ଦୌଡ଼େ। ସକାଳୁ ସମସ୍ତେ ଉଠିବା ପୂର୍ବରୁ ତାଙ୍କ ଦିନ ଆରମ୍ଭ ହୋଇଯାଏ। ଘର ସଫା କରିବା, ଅନ୍ୟାନ୍ୟ ଛୋଟ ଛୋଟ ଜିନିଷ ସବୁକିଛି, ବ୍ରେକଫାଷ୍ଟରୁ କିଏ କ'ଣ ଖାଇବ, କାହାର କେଉଁ ଟାଇପ୍ର ଖାଇବା ଦରକାର, କିଏ ରୁଟି ଖାଇବ ତ ଆଉ କିଏ ପଖାଳ ଭାତ, କିଏ କ'ଣ ପିନ୍ଧିବ, ସବୁ ପ୍ରକାର। ଆଉ ଗୋଟେ କଥା ହେଲା, ସମସ୍ତେ ନିଜ କାମ ସାରି ବିଶ୍ରାମ ନିଅନ୍ତି, ହେଲେ ଗୋଟେ ଗୃହିଣୀର କାମ କେବେ ସରେ ନାହିଁ। ତାଙ୍କର ସାଲାରୀ ନାହିଁ କି ସେମାନଙ୍କ ପାଇଁ ସଣ୍ଡେ ଦିନ ବି ଛୁଟି ନାହିଁ। ସତ କହିବାକୁ ଗଲେ ଗୃହିଣୀମାନଙ୍କ ପାଇଁ ହଲିଡ଼େ ହିଁ ନାହିଁ। ତଥାପି ସେମାନେ ଅଭିଯୋଗ କରନ୍ତି ନାହିଁ। ଘରର ଚାରି କାନ୍ଥ ଭିତରେ ରହି ସେ ଯେଉଁ ପରିଶ୍ରମ କରନ୍ତି, ତାହା କେଉଁ କମ୍ କାମ ନୁହେଁ। କହିବା ପୂର୍ବରୁ ଥରେ ଭାବନ୍ତୁ। ଗୃହିଣୀ ଘରେ ରହୁଛନ୍ତି, କିନ୍ତୁ ସେହି ଘରକୁ ଘର କରି ରଖିବାରେ ତାଙ୍କର ହାତ ସବୁଠାରୁ ବଡ଼। ପିଲାର ପାଠ ପଢ଼ାଠୁ ଆରମ୍ଭ କରି ସବୁକିଛି ଦାୟିତ୍ୱ ଗୋଟେ ଗୃହିଣୀ ମୁଣ୍ଡ ଉପରେ ଥାଏ।